ହ୍ୟାଲୋ ଫ୍ରେଣ୍ଡ, ମୋ ହାଲ ଦେଖିକି ନିଶ୍ଚିତ ଭାବରେ ଆପଣମାନେ କହୁଥିବେ ଇଏ କି ଗେଟଅପ୍ରେ ଆଉଛି ରିଲ୍ କରିବାକୁ। କିନ୍ତୁ ଗୋଟେ କଥା, ଆମେ ଏବେ ବାହାଘର ସିଜିନ୍ ନା, ତ ସେଇ ଝିଅମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ବାହା ହୁଅ ମନା ନାହିଁ, କିନ୍ତୁ ଦେଖି ଚାହିଁକି ବାହା ହୁଅ। ପ୍ରଥମେ ତା ଆଗରେ ପ୍ରଶ୍ନର ପାହାଡ଼ ରଖିଦିଅ। ସେଇ ପ୍ରଶ୍ନ ଭିତରୁ ତାର ନିଜର ଅସ୍ତିତ୍ୱ ସେ ନିଶ୍ଚିତ ଭାବରେ ତୁମ ଆଗରେ ଦେଖେଇବ। ନିଶ୍ଚିତ ଭାବରେ ସେ ବ୍ୟବହାର ଏମିତି କିଛି କରିବ ଯେଉଁ ବ୍ୟବହାର ତୁମେ ବାହା ହେଲା ପରେ ସେ ଦେଖେଇବ, ଆଉ ତୁମକୁ ସେଇଠି ଲାଗିବ ଯେ ତୁମେ ଏଇଭଳି ବ୍ୟବହାରରେ ତିଷ୍ଠି ପାରିବ ନା ନାହିଁ, ସେ ବ୍ୟବହାରକୁ ନେଇ ତୁମେ ଚଳିପାରିବ ନା ନାହିଁ। ଲୋକନିନ୍ଦା ଅପମାନ ସମ୍ମୁଖୀନ ଭଳିଆ ସେ ବ୍ୟବହାରରେ ଭିତରେ ଥିବ ଲୁଚିକି। ତାପରେ ତାକୁ ଜୀବନସାଥୀ ରୂପେ ବାଛିବା ପାଇଁ ଚେଷ୍ଟା କରିବ ବା ଚିନ୍ତା କରିବ। ନଚେତ୍ ତମେ ଏମିତି ଅସମ୍ମାନ ହେବ, ଏମିତି ଅପମାନ ପାଇବ, ଘରଠୁ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ନୁହଁ ବରଂ ସମଗ୍ର ଦୁନିଆ ଆଗରେ ତମେ ଅପମାନିତ କରାଇବା ପାଇଁ ସେ ମଣିଷ ଟିକେ ବି କୁଣ୍ଠାବୋଧ କରିବନି। ତମ ସମ୍ମାନକୁ ସେ କେବେ ବି ଧ୍ୟାନ ଦେବନି। ତମକୁ କଷ୍ଟ ହେବ ବୋଲି ସେ କେବେ ବି ଏଇ ମସ୍ତିଷ୍କରେ କେବେ ବି ଭାବିବନି। କାହିଁକି ନା ଏ ମସ୍ତିଷ୍କରୁ ଭାବି ସାରିଲେ ସିନା ହୃଦୟ କଥା ସେ ଭାବିବ। ସମସ୍ତେ କହନ୍ତି ହୃଦୟରୁ ଯିଏ ଭଲ ଥାଏ ସେ ତମକୁ କେବେ କନ୍ଦେଇବା ପାଇଁକି ଦିଏନି, ଚାରି ଲୋକ ତମକୁ ଆଙ୍ଗୁଠି ଉଠେଇବା ପାଇଁ ସେ ସୁଯୋଗ ବି ଦିଏନି। ସେମିତିକା ଜୀବନସାଥୀଟେ ବାଛିବା ପାଇଁକି ଚେଷ୍ଟା କର, ନଚେତ୍ କାଣିଚି ତ ଜୀବନ। ସେ କାଣିଚି ଜୀବନ ଯଦି ତମେ ସୁଖରେ ରହିବନି କି ଶାନ୍ତିରେ ରହିବନି, ସବୁବେଳେ ଅପମାନିତ ଏବଂ ଜଣଙ୍କର ରୋଗ ସହି ସହି ସେ ଜୀବନ କେମିତି ତମେ ଜିଇଁପାରିବ? ତେଣୁକରି ଦେଖି ଚାହିଁ ଜୀବନସାଥୀରେ ବାଛ, ନଚେତ୍ ପ୍ରତ୍ୟେକଟି ମୁହୂର୍ତ୍ତରେ ଅପମାନର ଟେନସନ୍ ତମର ଥିବ। କାଳେ କିଛି ସେ କହିଦେବେ କି, କାଳେ କେଉଁଠି ମୋତେ ଅପମାନ କରିଦେବେ କି, କାଳେ ମୋତେ ଛୋଟ ସମସ୍ତେ ଭାବିଦେବେ କି, କାଳେ ମୋତେ କିଏ ବିପଦ ସାହସ କରିବ କି କହିବା ପାଇଁ। କାହିଁକିନା ସେତେବେଳେ ତୁମେ ବାହା ସାରିଥିବ, ଆଉ ପଛକୁ ଚାହିଁଲେ ବି କିଛି ହେଇପାରିବନି, କେବଳ ଗାଳି ନିନ୍ଦା ଅପମାନ ଶୁଣିବା ଛଡ଼ା। ତାପରେ ବାଡ଼ି ଆସିବ ତମେ ଯେଉଁକୁ ଜନ୍ମ କରିଥିବ ସେ ସନ୍ତାନ, ସିଏ ବି ତୁମକୁ ରୁବାବ ଦେଖାଇବା ପାଇଁ ବି ପଛେଇବନି। ତାହେଲେ ଏତିକି ଟିକେ ଜୀବନରେ ଏତେ କିଛି କାହିଁକି ନେବା? ଠିକ୍ ଡିସିସନ୍ ନେବା, ଏତିକି ଟିକେ ଜୀବନରେ ଏତିକି ସୁଖରେ ରହିବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ ଝିଅ ପାଇଁ କହୁଛି, ଆଉ ପ୍ରତ୍ୟେକ ବାପା ମାଆଙ୍କୁ ବି ଏତିକି କହିବାକୁ ଚାହୁଁଛି ଯେ ଝିଅ ପାଇଁ ଧନ ସମ୍ପତ୍ତି ନୁହେଁ, ଭଲ ହୃଦୟବାନ ମଣିଷ ଦେଖ, ଯେ ହାତ ଉଠେଇ ମାରିବା ପାଇଁକି ନୁହେଁ, ବରଂ ହାତ ଉଠେଇ ବାପାଙ୍କ ଭଳିଆ ସ୍ନେହ, ଭାଇ ଭଳିଆ ଆଦର ଆଉ ଚିନ୍ତାବାନ ହେଉଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋ ମନର ବ୍ୟଥା, ମୋ ମନର କଥାଟା ସେଇମାନଙ୍କ ପାଖରେ ପହଞ୍ଚାଅ ଯେଉଁ ଝିଅମାନେ ଏବେ ବାହା ହେବାକୁ ଚାହୁଁଥିବେ। କାହିଁକି ନା ଜୀବନଟା ଛୋଟିଆଟେ, କାନ୍ଦି କାନ୍ଦି ଜୀବନଟା କ'ଣ ସାରିଦେବା ନାଇଁ ନା? ଆସୁଥିବା ନୂଆ ବର୍ଷର ଏଇ ନୂଆ ରୂପ ମୋର ଆପଣମାନଙ୍କର ଜୟା।